ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼୍ରେ ଆପଣଙ୍କୁ ସ୍ୱାଗତ। ଲକଡାଉନ ଯୋଗୁଁ ହୋଟେଲ ତ ସବୁ ବନ୍ଦ ଅଛି, ଯଦି ଘରେ ରହିକି କିଛି ଚଟପଟା ଖାଇବାକୁ ଇଚ୍ଛା ହେଉଛି ତ ସେଥିପାଇଁ ମୁଁ ଆଜି ଆପଣଙ୍କ ପାଇଁ ଏଇ ରେସିପି ନେଇକି ଆସିଛି। ଏଇଟା ଗୋଟେ ବହୁତ ହି ଚଟପଟା ଭେଜ୍ ପକୋଡ଼ା ଅଛି, ଏଇଟା ବନେଇବା ବହୁତ ଇଜି ଅଛି ଆଉ ଆପଣ ଘରେ ଏଭେଲେବୁଲ୍ ଥିବା ଜିନିଷକୁ ୟୁଜ୍ କରିକି ବନେଇ ପାରିବେ। ଏଇଟା ବହୁତ ହି କ୍ରିସ୍ପି ଥାଏ ଆଉ ୟାକୁ ବନେଇବା ପାଇଁ ଆପଣଙ୍କୁ ମ୍ୟାକ୍ସିମମ୍ 5 ମିନିଟ୍ ସମୟ ଲାଗିବ ଆଉ ଖାଇବାକୁ ତ ବହୁତ ଟେଷ୍ଟି। ଆଉ ଏଇ ପକୋଡ଼ା ସହିତ ଯଦି ଆପଣଙ୍କୁ ଗୋଟେ କପ୍ ଗରମା ଗରମ ମସଲା ଚା ମିଳିଯିବ, ମାଇଣ୍ଡ ତ ପୁରାପୁରି ଫ୍ରେଶ୍ ହେଇଯିବ। ଏହି ମସଲା ଚା'ର ରେସିପି ମୁଁ ଆଗରୁ ଅପଲୋଡ଼ କରିଛି, ଲିଙ୍କ ଡେସ୍କ୍ରିପ୍ସନ୍ ବକ୍ସରେ ଅଛି, ଆପଣ ସେଠି ଚେକ୍ କରିପାରିବେ। ତ ଚାଲନ୍ତୁ ଡେରି ନକରି ଏଇ ଚଟପଟା ଆଉ ଇଜି ପକୋଡ଼ା ବନେଇବା ଷ୍ଟାର୍ଟ କରିବା। ପକୋଡ଼ା ବନେଇବା ପାଇଁ ମୁଁ ଏଠି 2 ଛୋଟ ସାଇଜ୍ର ଆଳୁ ନେଇଛି, ୟାକୁ ପତ୍ର ପତ୍ର କରିକି ଏମିତି ଲମ୍ବା ସେପ୍ରେ କାଟି ନେଇଛି, ଚୋପାକୁ ବାହାର କରିଦେବେ। ତା ସହିତ ମୁଁ ଏଠି ଗୋଟେ ଛୋଟ ସାଇଜ୍ର ପିଆଜ ନେଇଛି, ୟାକୁ ବି ପତ୍ର ପତ୍ର କରିକି ଏମିତି ଲମ୍ବା ସେପ୍ରେ କାଟି ନେଇଛି। ତ ପ୍ରଥମେ ଗୋଟେ ମିକ୍ସିଂ ବଲ୍ ନେବେ ଆଉ ସେଥିରେ ଆଳୁକୁ ଆଡ଼୍ କରିବେ, ତାପରେ ଏଥିରେ ପିଆଜ ଆଡ଼୍ କରିବା। କିନ୍ତୁ ପିଆଜକୁ ଆଡ଼୍ କରିବା ପୂର୍ବରୁ ୟାକୁ ହାତରେ ଏମିତି ଟିକେ ମ୍ୟାଶ୍ କରିଦେବେ, ଯାହାଦ୍ୱାରା ଲେୟର୍ ସବୁ ଅଲଗା ଅଲଗା ହୋଇଯିବ, ଯାହାଦ୍ୱାରା ପକୋଡ଼ା ବହୁତ ହି କ୍ରିସ୍ପି ହେବ। ତ ୟାକୁ ଏଥିରେ ଆଡ଼୍ କରିଦେବେ, ତାପରେ ଏଥିରେ କିଛି କଟା କଞ୍ଚା ଲଙ୍କା ପକାଇବେ। ଏବେ ଏଥିରେ କିଛି ଭୃଷଙ୍ଗ ପତ୍ର ଆଡ଼୍ କରିବେ, ତାପରେ ଏଥିରେ 1 ଟିସ୍ପୁନ୍ ଅଦା ରସୁଣ ଛେଚା ଆଡ଼୍ କରିବେ। ଏବେ ଏଥିରେ 1/2 ଟିସ୍ପୁନ୍ ଜିରା ଗୁଣ୍ଡ, 1/2 ଟିସ୍ପୁନ୍ ଧନିଆ ଗୁଣ୍ଡ, ତାପରେ ଏଥିରେ 1/2 ଟିସ୍ପୁନ୍ରୁ ଟିକିଏ କମ୍ ହଳଦୀ ଗୁଣ୍ଡ ପକାଇବେ। ଏବେ ଏଥିରେ ଶୁଖିଲା ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ ଆଡ଼୍ କରିବେ, ତାପରେ ଏଥିରେ କିଛି ଚିଲି ଫ୍ଲେକ୍ସ ଆଡ଼୍ କରିବେ। ପକୋଡ଼ାକୁ ଚଟପଟ ଟେଷ୍ଟ ଦେବା ପାଇଁ ମୁଁ ଏଠି 1/2 ଟିସ୍ପୁନ୍ ଚାଟ୍ ମସଲା ଆଡ଼୍ କରିଛି। ଚାଟ୍ ମସଲା ନଥିଲେ ଆପଣ ଏଠି ଆମଚୁର ପାଉଡ଼ର, ନହେଲେ ଗରମ ମସଲା, ନହେଲେ ତ ମ୍ୟାଗି ମସଲା ଆଡ଼୍ କରିପାରିବେ। ଯଦି କିଛି ନଥିବ ମସଲାକୁ ସ୍କିପ୍ କରିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ, ତାପରେ ଏଥିରେ 1 କପ୍ ବେସନ ଆଡ଼୍ କରିବେ। ବେସନ ଦେଖିକି ଆଡ଼୍ କରିବା, ଫାଷ୍ଟ 1 କପ୍ ଆଡ଼୍ କରିବେ, ତାପରେ ୟାକୁ ହାତରେ ଭଲସେ ଚକଟିକି ମିକ୍ସ କରିବେ। ଏଥିରେ ସାଙ୍ଗେ ସାଙ୍ଗେ ପାଣି ଆଡ଼୍ କରିବେ ନାହିଁ, ପ୍ରଥମେ ୟାକୁ ସେମିତି ଖାଲି ଚକଟିବେ, କାହିଁକିନା ପିଆଜରୁ ବି ରସ ବାହାରିଥାଏ, ସେଇଥିପାଇଁ ମିକ୍ସରକୁ ବେଶୀ ପାଣିଆ କରିବାର ନାହିଁ, ସେଇଥିପାଇଁ ପ୍ରଥମେ ଏମିତି ୟାକୁ ମିକ୍ସ କରିବେ। ଏବେ ମୋତେ ଏଠି ଟିକିଏ ବେସନ ଦରକାର ପଡ଼ିଲା, ତ ସେଥିପାଇଁ ମୁଁ ଏଠି ଆଉ 1/2 କପ୍ ବେସନ ଆଡ଼୍ କରିଛି। ବେସନ ଆଡ଼୍ କଲା ପରେ ୟାକୁ ମିକ୍ସ କରିଦେବେ। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଏହାର ଗୋଟେ ଶୁଖିଲା ମିକ୍ସଚର୍ ବନେଇବେ। ମିକ୍ସଚର୍କୁ ବେଶୀ ପାଣିଆ କରିବେନି, ନହେଲେ ପକୋଡ଼ା କ୍ରିସ୍ପି ହେବ ନାହିଁ, ସେଇଥିପାଇଁ ଏମିତି ଶୁଖିଲା ମିକ୍ସଚର୍ ରଖିବେ, ଯାହାଦ୍ୱାରା ପକୋଡ଼ା ବହୁତ ହି କ୍ରିସ୍ପି ହେବ। ତ ଏଠି ମିକ୍ସଚର୍ ରେଡ଼ି ହୋଇଗଲା, ଏବେ ୟାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଠି ତେଲକୁ ଗରମ ହେବା ପାଇଁ ରଖିଦେଇଛି, ତେଲକୁ ପୁରା ମିଡ଼ିୟମ୍ ଗରମ କରିବେ, ବେଶୀ ଗରମ କରିବେନି। ତେଲ ଗରମ ହୋଇସାରିଲା ପରେ ଏଥିରେ ମିକ୍ସଚର୍ରୁ କିଛି ପାର୍ଟ ହାତରେ ନେବେ ଆଉ ୟାକୁ ଏମିତି ରାଉଣ୍ଡ ସେପ୍ ଦେଇକି ଏଥିରେ ଫ୍ରାଏ ହେବା ପାଇଁ ପକାଇଦେବେ। ପ୍ରଥମେ ୟାକୁ 1-2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ଯାହାଦ୍ୱାରା ଆଳୁ ଆଉ ପିଆଜ ଭଲସେ ସିଝିପାରିବ। ତ ସିଝିବା ପାଇଁ ୟାକୁ ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। 1-2 ମିନିଟ୍ ୟାକୁ ଫ୍ରାଏ କରିସାରିଲା ପରେ ଏବେ ଆର ସାଇଡ଼୍କୁ ଚେଞ୍ଜ କରିଦେବେ, ତାପରେ ଆର ପଟ ସାଇଡ଼୍ଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 1-2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ। ଆଳୁକୁ ସିଝିବାରେ ଟିକେ ସମୟ ଲାଗିଥାଏ, ସେଥିପାଇଁ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ଯଦି ଆପଣ ୟାକୁ ହାଇ ଫ୍ଲେମ୍ରେ ଫ୍ରାଏ କରିଦେବେ, ଉପରୁ ତ କୁକ୍ ହୋଇଯିବ କିନ୍ତୁ ଆଳୁ ଭଲସେ ସିଝିବ ନାହିଁ, ତ ସେଇଥିପାଇଁ ଧ୍ୟାନ ରଖିବେ। 2-3 ମିନିଟ୍ ୟାକୁ କୁକ୍ କରିସାରିଲା ପରେ ଏବେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ହାଇ କରିଦେବେ ଆଉ ମିଡ଼ିୟମ୍ ହାଇ ଫ୍ଲେମ୍ରେ ୟାକୁ ଓଲଟ ପୋଲଟ କରିକି ଉଭୟ ପଟୁ ଭଲସେ କ୍ରିସ୍ପି ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ତ ୟାକୁ ଏମିତି ମିକ୍ସ କରୁଥିବେ କିଛି ସମୟ, ୟାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଫ୍ରାଏ କରିସାରିଲା ପରେ ପୁରାପୁରି କ୍ରିସ୍ପି ହୋଇଯାଇଛି, ତ ଏବେ ୟାକୁ କେୟାରଫୁଲି ଛାଣିକି ବାହାର କରିନେବେ। ତ ଫାଇନାଲି ଏଠି ଆମର ଗରମ ଗରମ ଅତି ଚଟପଟା ଟେଷ୍ଟି ପକୋଡ଼ା ରେଡ଼ି ହୋଇଗଲା ସର୍ଭ କରି।